କ'ଣ ହେଇଛି ଜେଜେମାଙ୍କର? କାହିଁ ମୁହଁ ଶୁଖିଛି ଏମିତି? କ'ଣ ହେଇଛି ଜେଜେମା, ମୁହଁ କାହିଁ ଶୁଖିଛି? ସବୁଦିନ ମୁହଁଟା ପୁରା ହାଣ୍ଡି ଭଳିଆ ଥାଏ, କିସ ହେଇଥାଏ କେଜାଣି? ମାରି ଚାଲେ ଦେଖନ୍ତୁ, ମୁଁ କ'ଣ ରାତିରେ ତୁମ ପଚା ପଚା ବୁଲୁଥିବି? ହାଇ ହ୍ୟାଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମୋତେ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଉଛି, ଆପଣମାନେ ବି ଦେଖନ୍ତୁ, 6:40 ହେଇଛି, ଆଉ ଏଇଠି ଆସୁଛନ୍ତି ବର୍ତ୍ତମାନ ଲଭଲି ମା ଆଉ ପାପା। ଦେଖନ୍ତୁ ଲଭଲି, ହାଇ କରିଦିଅ, ଜଲ୍ଦି ହାଇ କରିଦିଅ। ହଁ ଓ ହାଇ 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 କରିଦେଲା। କଣ୍ଟା ଗଛଟା ବଢିଆ ହବ, ବଢିଆ ହବ, ତୋର ଫୁଡ଼ି ଯାଉ ତ କଣ୍ଟା, ତୋର ଫୁଡ଼ି ଯାଉ, କେତେ ବଦମାସି ହେଉଛି, ପୁରା ଏକାଥରେ ବାହାରିଯିବ ବଦମାସ। ଲଭଲି ପିମ୍ପିଡ଼ି କାମୁଡ଼ି ଦେବ, ଜଲ୍ଦି ପଳା ସେଠୁ। ତ କିସ କରୁଛି ଦେଖନ୍ତୁ, ବାପାଙ୍କ ସହିତ ପଳେଇ ଆସିଛି ତଳକୁ। ଓହ କେତେ ଖୁସି ତା, ଏଇଠି ବସିଛନ୍ତି ଜେଜେମା। କ'ଣ ହେଇଛି ଜେଜେମାଙ୍କର? କାହିଁ ମୁହଁ ଶୁଖିଛି ଏମିତି? କ'ଣ ହେଇଛି ଜେଜେମା, ମୁହଁ କାହିଁ ଶୁଖିଛି? ତ ଆକ୍ଚୁଆଲି ଘର ଭିତରେ ବହୁତ ଗରମ ହେଉଛି, ସେଇପାଇଁ ଆସିକି ଜେଜେମା ଆମର ବାହାରେ ବସିଛନ୍ତି। ଆଉ ଏଇଠି ସନ୍ଧ୍ୟା ହେଇଗଲା ଯେ କିନ୍ତୁ ଗରମ ପ୍ରବଳ ଲାଗୁଛି। ତ ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ପୁରା ଶୋଇ ପଡ଼ିଥିଲି, ଠିକ୍ ଅଛି, ତ ବହୁତ ଥକା ଲାଗେ ନା, ଆଉ ଶୋଇ ଉଠିଲା ପରେ ଆଜି ଭିଡ଼ିଓ ବନାଉଛି ସନ୍ଧ୍ୟାବେଳେ। ରାକ୍ଷୀ କ'ଣ କରୁଛନ୍ତି ଆସନ୍ତୁ ପଚାରିକି ବୁଝିବା, ଆପଣ କ'ଣ କରୁଛନ୍ତି? ସବୁଦିନ ମୁହଁଟା ପୁରା ହାଣ୍ଡି ଭଳିଆ ଥାଏ, କିସ ହେଇଥାଏ କେଜାଣି? ମୋବାଇଲ୍ଟା ପୁରା ସେ ପଶିଯାଇଛନ୍ତି, କ'ଣ କହୁଛନ୍ତି ହ୍ୱାଟ୍ସଆପ୍ରେ? ବ୍ଲାଉଜ୍ ସେ ତାଙ୍କ ତ ସେଇଆ କାମ, କେତେବେଳେ ବ୍ଲାଉଜ୍ ଶାଢ଼ୀ ଏସବୁ ଜିନିଷ ସେ ଦେଖୁଥାନ୍, ପୁଣି ଏବେ କିସ ଅର୍ଡ଼ର କରିଦିଆଯାଇଛି କି? ଆଜି ପୁରା ମୁହଁ ଶୁଖିଯାଇଛି, ଜମା କିଛି କଥା ନାହିଁ, ଆମ ଏଠି ରାତି ମଧ୍ୟ ହେଇଗଲା ଯେ। କୁଆଡ଼େ ଚାଲେ ଦେଖନ୍ତୁ, ମୁଁ କ'ଣ ରାତିରେ ତୁମ ପଚା ପଚା ବୁଲୁଥିବି? ତ ଦେଖନ୍ତୁ କେଉଁ ଭଳିଆ ଲଭଲି ଝୁଲୁଛି, ନୂଆ ଝୁଲା ଖଣ୍ଡେ ପାଇଛି ନା, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିନି ରେ, ପଡ଼ିନି, ମଜା କରୁଛି। ଓହୋ ତ ଚେଞ୍ଚଉଛି ଆଉ, ଲଭଲି କିସ ଖାଉଛି? ଭୁଜା। ତ ଲଭଲି ସବୁ କଥା କୁଆ ପୁରା କହିଦେଉଛି, ଟାଇଁ ଟାଇଁ କଥା କହିଦେଉଛି, ସବୁ ଶିଖିଗଲା ଯେ ନା ସିଏ। ଏ ଲଭଲି ନୂଆ ଝୁଲାଟା କେଉଁଠୁ ଆଣିଛୁ? ହେ ହଁ ସେଟା ଘଲଟି ଯିବ ଟିକେ, ନା ନା ଘଲଟିଲାନି, ସେ ସବୁ ଜାଣେ ନା। ଓ କାଲି ଯେଉଁଭଳିଆ ଜଣକ ବାର୍ଥଡେ ଥିଲା, ତ ଆଜି ସେଇଭଳିଆ ମୋ ସାଙ୍ଗର ବାର୍ଥଡେ, ତ ଚାଲନ୍ତୁ ତାର ବାର୍ଥଡେକୁ ସେଲିବ୍ରେସନ କରିକି ପୁଣି ଘରକୁ ଫେରିକି ଆସିବା। ଓ ବର୍ତ୍ତମାନ ଆମର ପିଲାମାନେ ସବୁ କାମରେ ଲାଗିଛନ୍ତି, ଦେଖନ୍ତୁ ମଧୁବାବୁକୁ କ'ଣ କାମ ଦିଆଯାଇଛି, ବେଲୁନ୍ ଫୁଲେଇକି ବାନ୍ଧିବା, ଡେକୋରେସନ କାମଟା ହେଉଛି ମଧୁବାବୁଙ୍କର, ମାସେ କରି ନେଇ ଫୁଲିବନି ହେଲା, ହଁ ପାର୍ଟି କାଟିବନି। ଆଉ ଦେଖୁନ ଆଉ ଦେଖ 5 ସେକେଣ୍ଡ ବେଲୁନ୍ ଫୁଲୁଛି, ଉପରେ ଉପରେ ପକାଡ଼େ, ଉପରେ ପକାଡ଼େ, କେଉଁ ରାହା ପଡ଼ିବ ଆଉଥରେ, ନା ଏମିତି ଫିଙ୍ଗାଡ଼େ ଚାରିଆଡେ, ସିନେରେ ଇଆଡ଼େ କ୍ୟାମେରା ପଡ଼ିଲା, ନା ଖୋଲ ସିଆଡ଼େ, ବେଲୁନ ଆଣ ମାରେ ଫୁଟିଲା ଭଳିଆ, ଖୋଲ ତାକୁ, ଖୋଲ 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 କିସ ଆସିଲେ।
ହଳଦୀ ଟମାଟୋ ଲୁଣ ଦେଇନ ସେତିକି ଆଜି ବି ବାର୍ଥଡେ ପାର୍ଟି ସାରୁ ସାରୁ ହେଇଗଲା ରାତି 11:00 ବର୍ତ୍ତମାନ ପୁଣି ଏ ବ୍ଲଗ୍କୁ ବି ଏଡିଟ୍ କରିବା ପାଇଁ ପଡ଼ିବ ଦେଖନ୍ତୁ ରାତି 11:00 ପର୍ଯ୍ୟନ୍ତ ଆମ ଲଭଲି ମା ଶୋଇ ନାହାନ୍ତି ଆଜି ବି ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଯଦି ମୁଁ ସବୁଦିନ ଭଳିଆ କହୁଛି ଯଦି ଆମ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍କୁ ମଧ୍ୟ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ କାହିଁକି ନା ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲ୍କୁ ପହଞ୍ଚିଯିବ ତ ଆଜି ପାଇଁ ଭିଡ଼ିଓଟି ଏତିକି ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସେତେ ପର୍ଯ୍ୟନ୍ତ ବାଏ ବାଏ।